2024 ନିର୍ବାଚନରେ ବିଧାୟକଙ୍କ ଟିକେଟ୍ ମିଳିଲା ପରେ ନିଆଳିରେ ଗୋଟେ ଖୁସିର ଲହରୀ ଖେଳି ଯାଇଥିଲା। ବିଧାୟକ ଟିକେଟ୍ ପାଇବା ଖୁସିରେ ସମସ୍ତେ ଖୁସିରେ ସାମିଲ ହୋଇଥିଲେ, କିନ୍ତୁ ନିଆଳିର ଚର୍ଚ୍ଚିତ ନାଁ ଆଦିତ୍ୟ ପାଣି ସେଦିନ ଅନୁପସ୍ଥିତ ଥିଲେ। କିଛି ଅଞ୍ଚଳରେ ଆଲୋଚନା ବି ହେଉଥିଲା କି ସେମାନେ ଦଳ ଛାଡ଼ି ଦେଇଛନ୍ତି, ଅଲଗା ଦଳରେ ସାମିଲ ହେବେ ବୋଲି ଗୋଟେ ଆଲୋଚନା କରାଯାଉଥିଲା। ଆମେ କଥା ହେବା, କ'ଣ ଯେଉଁ ଆଲୋଚନା ହେଉଥିଲା ଅଞ୍ଚଳରେ କି ଆପଣ ଦଳ ଛାଡ଼ି ଦେଇଛନ୍ତି, କ'ଣ ସେ ଘଟଣା ଉପରେ ଆଲୋକପାତ କରନ୍ତୁ। ମୋତେ ତ ଶୁଣି ହସ ଲାଗୁଛି, ମୁଁ ବି ଆମୋଦିତ ହେଉଛି ମନେ ଯେ ଏଭଳି ତାହେଲେ ଗୋଟେ ଚର୍ଚ୍ଚା କେଉଁଠି କେମିତି ମୋ କାନରେ ପଡ଼ିନଥିଲା, ମୁଁ ଆପଣଙ୍କ ପାଖରୁ ହିଁ ଶୁଣିଲି। ମୋର ଦୁର୍ଯୋଗ ଥିଲା ସେଇଦିନର ସେ ଖୁସି ଅନୁଭବ କରିବା ପାଇଁ କି ମୁଁ ନଥିଲି। ମୁଁ ନଥିଲି ଏଇଥିପାଇଁ କି ନଥିଲି, ମୋର ଗୋଟେ ବ୍ୟକ୍ତିଗତ କାରଣରେ ମୁଁ ଟିକେ ବାହାରକୁ ଯାଇଥିଲି, 8 ଦିନ ଖଣ୍ଡେ ବାହାରେ ରହିଲି, ତ ମୁଁ ସେଇଥିପାଇଁ କି ନଥିଲି। ଏବଂ ପ୍ରତିଟି ମୁହୂର୍ତ୍ତର କଥା ମୁଁ ସେଠୁ ରଖୁଥାଏ, ନିରୀକ୍ଷଣ କରୁଥାଏ ଏବଂ ଯେଉଁଠି ଯାହାକୁ ଯାହା ଯାହା ପ୍ରସ୍ତାବ ଦେବା କଥା ମୁଁ ଦେଇ ଚାଲିଥାଏ। ତ ଆଦି ପାଣି ଦଳ ଛାଡ଼ିଦେବ ବିଜୁ ଜନତା ଦଳ, ପୁଣି ଡକ୍ଟର ପ୍ରମୋଦ ମଲ୍ଲିକଙ୍କର ଲିଡରସିପ୍ କ୍ୟାଣ୍ଡିଡେଚର୍ ଯେତେବେଳେ ଫାଇନାଲ୍ ହେଉଛନ୍ତି ସେ ସମୟରେ ଆଦି ପାଣି ଦଳ ଛାଡ଼ିଦେବ, ଏଇଭଳି ଯେଉଁ ଲୋକମାନେ ଚର୍ଚ୍ଚା କରୁଛନ୍ତି ସେମାନେ ଖୁସି ହୁଅନ୍ତୁ, ଆମୋଦିତ ହୁଅନ୍ତୁ, ଆଉ ଟିକେ ବି ଚର୍ଚ୍ଚା କରନ୍ତୁ। ସେଇଥିରେ ବ୍ୟକ୍ତିଗତ ଭାବରେ ମୁଁ ଖୁସି ତାଙ୍କ ଉପରେ ଯେ କିଛି ବି ଯଦି ଖୁସିର ସୁରାଗ ୟା ଦ୍ୱାରା ସେମାନେ ପାଇଥାନ୍ତି ତାହେଲେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବର୍ତ୍ତମାନ 2024ରେ ଆପଣ ଆସିଲେଣି, ପରିସ୍ଥିତି ବି ଅନୁଧ୍ୟାନ କରିଛନ୍ତି, ପାଖରୁ ଦେଖିଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀକୁ, ବାରଙ୍ଗ, କଣ୍ଟାପଡ଼ା ଆଉ ନିଆଳି ବ୍ଲକରେ ବର୍ତ୍ତମାନ ଯେଉଁ ବିକାଶ ଧାରା ଚାଲିଥିଲା ଦୀର୍ଘ 15 ବର୍ଷ ହେଲା, ବର୍ତ୍ତମାନ ତାର ପରୀକ୍ଷା ସମୟ ଆସିଛି ବିଧାୟକଙ୍କ ପାଇଁ, କ'ଣ କହିବେ, କ'ଣ ପରିସ୍ଥିତି ରହିଛି? ଶୁଣନ୍ତୁ, ମୋତେ ଟିକେ ହାଲକା କଥା କହିବା ପାଇଁ କି ମୁଁ ସଙ୍କୋଚ କରେ। ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ସଂଗଠନ ନିର୍ବାଚନ ମଣ୍ଡଳୀ, ସମଗ୍ର ନିର୍ବାଚନ ମଣ୍ଡଳୀରେ ଯେଭଳି ଅଛି, ମୁଁ ବ୍ୟକ୍ତିଗତ ଭାବରେ ଖୁବ୍ ଭଲ ଫଳ ଆଶା କରୁଛି। ଏକମାତ୍ର ବ୍ୟକ୍ତି ହେଉଛନ୍ତି ଡକ୍ଟର ପ୍ରମୋଦ ମଲ୍ଲିକ, ଯାହାଙ୍କ ସଂଗଠନ ଅତ୍ୟନ୍ତ ଶୃଙ୍ଖଳିତ, ସୁପରିଚାଳିତ, ସୁସଂଗଠିତ ମଧ୍ୟ। ମୁଁ ଭାବୁଛି ଅତୀତର ସମସ୍ତ ଯେଉଁ ବିଜୟର ଧାରା ପ୍ରଥମ ଥରକ ଡକ୍ଟର ମଲ୍ଲିକଙ୍କର ଯାହା ଥିଲା ସେଇ ଧାରା ବଜାୟ ରହିବ ବୋଲି ମୋର ବ୍ୟକ୍ତିଗତ ଆଶା ଅଛି। ମୁଁ ବିରୋଧୀ ଦଳବାଲାଙ୍କ କଥା କହିବିନି, ଯଦି ସେମାନେ କେହି ଖୁସି ପାଉଥାନ୍ତି ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀତ୍ୱକୁ ଫଳାଫଳକୁ ନେଇ ଖୁସି ହୁଅନ୍ତୁ, ଭଲ କଥା। କିନ୍ତୁ ମୁଁ ଲକ୍ଷ୍ୟ କରିପାରୁନି, ଗତ ଥରକ ଶଙ୍ଖ ଚିହ୍ନର ଭୋଟ ପଞ୍ଚାୟତ ନିର୍ବାଚନରେ ଭଲ ଥିଲା ଏବଂ ଏବେ ତାଠାରୁ ଆଉ ଅଧିକ ଭଲ ରହିବ ଏ ବିଶ୍ୱାସ ମୋର ରହିଛି। ଏବଂ ଆମର ଯେଉଁ କର୍ମୀମାନେ ଅଛନ୍ତି, ସଂଗଠକମାନେ ବିଭିନ୍ନ ଗ୍ରାମ ପଞ୍ଚାୟତରେ, ସେମାନେ ବହୁତ ଉତ୍ସାହିତ ଡକ୍ଟର ମଲ୍ଲିକଙ୍କ ନେତୃତ୍ୱକୁ ପୁଣି ଥରେ ଦଳ ସ୍ୱୀକୃତି ଦେଇଥିବାରୁ ବହୁତ ଭଲ ଫଳ ହେବ ଆଜ୍ଞା। ସମୟ ଦେଖିବେ ଆପଣମାନେ। କାହିଁକି ଡକ୍ଟର ମଲ୍ଲିକଙ୍କୁ କାହିଁକି ଲୋକ ଭୋଟ ଦେବେ? ସେ ଜଣେ, ମୁଁ ରାଜନୀତିରେ ଅନେକ ରାଜନୀତିଜ୍ଞଙ୍କ ସହ କାମ କରିଛି, ରାଜନୀତିକ ଆରମ୍ଭରୁ ବହୁ ରାଜ୍ୟର ନାମୀ ଦାମୀ ଯେଉଁମାନେ ସବୁ ପ୍ରସିଦ୍ଧି ଅଛି ସେଇଭଳି ରାଜନୀତିଜ୍ଞଙ୍କ ସହ ମୁଁ କାମ କରିବାର ସୌଭାଗ୍ୟ ପାଇଛି। କହିବା ବେଳେ ଦେହରେ ଗୋଟାଏ ଆସୁଛି ଉନ୍ମାଦନା, ଶିହରଣ ଯେ ଏଇ ନେତୃତ୍ୱ ଜଣକ ଡକ୍ଟର ମଲ୍ଲିକ ଜଣେ ବିରଳ ନେତୃତ୍ୱ ଏବଂ ରାଜନୀତିରେ ଏତେ ବାସ୍ତବବାଦ, ଏତେ ମାତ୍ରାରେ ସତ୍ୟ କଥା ଉପରେ ଆଧାରିତ ତାଙ୍କର ରାଜନୈତିକ କାର୍ଯ୍ୟଧାରା। ନ ମିଶିଥିବା ଲୋକ କଳ୍ପନା କରିପାରିବେ ନାହିଁ। ସେ ରାଜନୀତିରେ ଏକ ସେ ଗୁଡ଼ିଏ କଥା କୁହନ୍ତିନି, ଗୁଡ଼ିଏ ଆଦର୍ଶବାଦ ବକ୍ତବ୍ୟ ତାଙ୍କର ନାହିଁ, ଗୁଡ଼ିଏ ଲୋକ ଦେଖାଣିଆ କଥା ନାହିଁ ଏବଂ ଖୁବ୍ ପ୍ରାକ୍ଟିକାଲ ଏବଂ ସାରା ନିର୍ବାଚନ ମଣ୍ଡଳୀରେ ସତ୍ୟ କଥା କହି ରାଜନୀତି କରିବା ଏବଂ ସେ ରାଜନୀତିରେ ସଫଳ ହେବା, ଓଡ଼ିଶାର ରାଜନୀତି କରୁଥିବା ପ୍ରତିନିଧିମାନଙ୍କ ଭିତରେ ସେ ଜଣେ ନିଆରା ବ୍ୟକ୍ତିତ୍ୱ ଏବଂ ଅତ୍ୟନ୍ତ ବିରଳ ବୋଲି ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି। ତେଣୁ ତାଙ୍କ ପାଖରେ ମିଛ ନାହିଁ। ଆମେ ଯେଉଁମାନେ ସବୁ ତାଙ୍କର ରାଜନୈତିକ ସହଯୋଗୀ ଅଛୁ, ଯଦିଓ କେତେବେଳେ କେଉଁଠି କେମିତି ତାଙ୍କୁ ଟିକେ କହୁ ଯେ ଏ କଥାଟା ଟିକେ ଚଳେଇ କହିଦିଅନ୍ତୁ, ସେ ସେଇ ମୁହୂର୍ତ୍ତରେ ହୁଏତ ଚଳେଇ କହିଦେଇ ପାରିଥିବେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ସତ୍ୟ କହିଦିଅନ୍ତି। ତେଣୁ ଯାହା ଆମର ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ସେଇ କଥାଟା ତାଙ୍କ ପାଖରେ ନାହିଁ। ନା ହାତୀ ମରିଛି, ତେଣୁ ନରେ ବା ଗୁଞ୍ଜରେ ନୁହଁ, ଗୁଞ୍ଜର ମରିଛି, ଗୁଞ୍ଜର ମରିଛି। ଆଉ ସେ ବାଉଳାରେ କହିଦେବେ ନାହିଁ, ମୁଁ ଶୁଣୁଥିଲି ସେଇଟା ହେଇଥିବ ନରେ ବା ଗୁଞ୍ଜରେ, ଯେଉଁ ଆମେ ତତ୍ତ୍ୱଟା ଅଛି ପୌରାଣିକ ତତ୍ତ୍ୱ ଯେ ସେ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ମରିଗଲେ ଯୁଦ୍ଧ ପରିସମାପ୍ତି ହେବ ବୋଲି ଯେଉଁ କଥା ଆସିଥିଲା ସେ କହିପାରିବେ ନାହିଁ ଡକ୍ଟର ମଲ୍ଲିକ। ସେ ସତ୍ୟକୁ ସତ୍ୟ କୁହନ୍ତି ଏବଂ ସେ ବୁଲେଇ ଚାଲେଇ କୁହନ୍ତି ନାହିଁ। ଯେଉଁମାନେ ବିରୋଧୀ ପକ୍ଷରେ ମଧ୍ୟ ଅଛନ୍ତି, ଆମ ପ୍ରତିପକ୍ଷରେ ଯେଉଁମାନେ ବି ଲଢ଼ୁଛନ୍ତି, ଯଦି କେତେବେଳେ ତାଙ୍କ ସମ୍ପର୍କରେ ଆସିଥିବେ କୌଣସି କଥାରେ ସେ ଅନୁଭବ କରିଥିବେ। ତେଣୁ ରାଜନୀତିରେ ଯେଉଁ ମିଥ୍ୟାଚାର ଥାଏ, ପ୍ରହେଳିକା ଦେଖେଇ କଥା ଭାଷା ହୁଏ, ଏଇଠି ଏଇ କଥାଟା କହିଦେଲେ ଇଏ ଲୋକମାନେ ଶାନ୍ତି ହେଇଯିବେ, କିନ୍ତୁ ସିଏ ଭାବୁଥିବେ ସେଇଟା ସତ ନୁହେଁ, ସେମିତି ତାଙ୍କ ପାଖରେ ହୁଏନି। ଏବଂ ଏଇଟା ନିର୍ବାଚନ ମଣ୍ଡଳୀରେ ପ୍ରୟୋଗଶାଳା ହେଇଛି। ସେ 2 ଦୁଣେ 4, ଏଇ 4 ହିଁ କହିଛନ୍ତି, 2 ଦୁଣେ ଅଲଗା କ'ଣ ଗୋଟାଏ କହିଦେବେ ସେ କଥାଟା ନାହିଁ। ରାଜନୀତିକ ଆବଶ୍ୟକତା ତାଙ୍କ ପାଖରେ ନଥାଏ ନାହିଁ ଏବଂ ଅତ୍ୟନ୍ତ ସ୍ପଷ୍ଟବାଦୀ ଏବଂ ବାସ୍ତବବାଦୀ ଲୋକ ଜଣେ। ସେଥିପାଇଁ କି ମୋର ତାଙ୍କ ପ୍ରତି ମୁଁ ଭାବୁଛି ଯେ ଲୋକେ ଏଇ କଥାଟାକୁ ଆଜିକାଲି ଗ୍ରହଣ କରୁଛନ୍ତି। ରାଜନୀତିକ ଲୋକମାନଙ୍କର ଯେଉଁ କୁହାଳିଆ ପ୍ରକୃତି, ପେଟରେ ଗୋଟେ କଥା ମୁହଁରେ ଗୋଟେ କଥା ଭାବୁଛନ୍ତି କହୁଛନ୍ତି, ସେଇ କଥା ଡକ୍ଟର ମଲ୍ଲିକଙ୍କ ପାଖରେ ନାହିଁ। ଏଇଟା ହେଲା ପ୍ରଥମ ଏବଂ ପ୍ରଧାନ ଗୁଣ ତାଙ୍କର, ଯେଉଁଥିପାଇଁ କି ନିର୍ବାଚନ ମଣ୍ଡଳୀରେ ସେ ବେଶ ଭାବରେ ଆଦୃତ, ଲୋକପ୍ରିୟ। ଆର ଦିଗଟି ହେଲା ଡେଭଲପମେଣ୍ଟ। ଡେଭଲପମେଣ୍ଟଟା ଆପଣ ଦେଖିବେ, ମୁଁ ନିଆଳି ପରିପ୍ରେକ୍ଷୀରେ କହିବି, ନିଆଳି ବ୍ଲକ ପରିପ୍ରେକ୍ଷୀରେ ଡେଭଲପମେଣ୍ଟ ଅତ୍ୟନ୍ତ କ୍ଷିପ୍ରତର। କେହି ମୁଁ ଶୁଣୁଛି ସବୁ ଗଣମାଧ୍ୟମରେ କିଏ କହୁଛନ୍ତି ଶୀତଳ ଭଣ୍ଡାର, ଏମିତିଆ କେଉଁଠି ଗୋଟେ ଅଧେ କଥା କହୁଛନ୍ତି ଯେ ଜଣେ ନେତୃତ୍ୱ, ଜଣେ ପ୍ରତିନିଧି, ତାହେଲେ ତ ଯଦି ସବୁ ସରିଯାଇଥାନ୍ତା ଆଉ ଏଇଠୁ ଆଉ ପ୍ରତିନିଧିଙ୍କର ଆବଶ୍ୟକତା ହୁଅନ୍ତା ନାହିଁ। ତେଣୁ ମଣିଷ ସମାଜ ଥିବା ପର୍ଯ୍ୟନ୍ତ ସମସ୍ୟା ରହିବ, ଆବଶ୍ୟକତା ରହିବ, ଏ କଥା ସବୁ ରହିବ। କେଉଁଠି କେମିତି ଯେ ଆବଶ୍ୟକତା ନଥିବ ଏଭଳି ନୁହେଁ, ଆବଶ୍ୟକତା ରହିଛି, ରହିବ। କିନ୍ତୁ ପ୍ରମୁଖ ଆବଶ୍ୟକତା ଗୁଡ଼ିକ ଆପଣ ଦେଖିବେ, ରାସ୍ତାଘାଟ, ଗମନାଗମନ, ଆପଣଙ୍କର ନିଆଳିରେ ଯେତେ ସରକାରୀ କାର୍ଯ୍ୟାଳୟ ହେଉ, କୋର୍ଟ ହେଉ, ସେ ହସ୍ପିଟାଲ ହେଉ, ଯେତେ ଯେତେ ସବୁ ଯାହା ଯାହା ଲୋକଙ୍କ ଉପକାର ପାଇଁ ଉଦ୍ଦିଷ୍ଟ ସରକାରୀ କାର୍ଯ୍ୟାଳୟ, ପ୍ରକଳ୍ପ ଇତ୍ୟାଦି ସବୁ ଖୁବ୍ ଭଲ ଭାବରେ ପରିଚାଳିତ ହୋଇଛି। ସେ ଦିଗକୁ ଗଲେ ତାହା ଗୋଟାଏ ପୋଥି ହେବ, କେଉଁଠି କ'ଣ କ'ଣ ହେଇଛି। ଏବଂ ସବୁଠାରୁ ଗୋଟେ ବଡ଼ ସାଂସ୍କୃତିକ ମହୋତ୍ସବ ନିଆଳି ମହୋତ୍ସବ ସେ ଆୟୋଜନ କରିଛନ୍ତି, ଯେଉଁ ନିଆଳି ମହୋତ୍ସବ ସମଗ୍ର ରାଜ୍ୟରେ ଏକ ପ୍ରସିଦ୍ଧି ଲାଭ କରିଛି। ଏବଂ ସେଇଟା ଆମେ ଏଇଠି ଦେଖିବା, ନିଆଳିରେ ଡକ୍ଟର ମଲ୍ଲିକ ପ୍ରତିନିଧି ଆସିବା ପରେ ସେଭଳି ଗୋଟାଏ ସାଂସ୍କୃତିକ ସମ୍ମେଳନ ହେଲା। ତା ପୂର୍ବରୁ କିନ୍ତୁ ଏଇଠି ପାଖ ନିମାପଡ଼ା ହେଉ, ବାଙ୍କି ହେଉ, ବିଭିନ୍ନ ଜାଗାରେ ସବୁ ବହୁ ଆଗରୁ ହେଇଥିଲା। ସେତେବେଳେ ପ୍ରତିନିଧିତ୍ୱମାନଙ୍କର ଆଗ୍ରହର ହୁଏତ ଅଭାବ ଥାଇପାରେ। ତେଣୁ ପ୍ରତ୍ୟେକ ଦିଗକୁ ଡକ୍ଟର ମଲ୍ଲିକଙ୍କ ନେତୃତ୍ୱ ଛୁଇଁଛି। ତାପରେ ରହିଲା ବିଜୁ ଜନତା ଦଳ, ତାଙ୍କ ବ୍ୟକ୍ତିତ୍ୱ ନେତୃତ୍ୱ ସହ ସାମିଲ ହୋଇଛନ୍ତି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ। ତେଣୁ ସେ ଦିଗରେ ଆମେ ଯଦି କଥା ହେବା ତାହେଲେ ସେଇଟା ଆପଣଙ୍କର ଏଇ ଯେଉଁ ସାକ୍ଷାତକାରଟା ଦୀର୍ଘ ହେବ। ମୁଁ ଆଶା କରୁଛି, ଭାବୁଛି, ଚଳିତ ନିର୍ବାଚନ ନିଆଳିର ସମସ୍ତ ରେକର୍ଡ଼ ଭଙ୍ଗ କରିବ। ଡକ୍ଟର ମଲ୍ଲିକଙ୍କର ଭୋଟର ବ୍ୟବଧାନ ବହୁ ମାତ୍ରାରେ ଆଗକୁ ଯିବ। ବିରୋଧୀର ନାରା ରହିଛି 24 ନିର୍ବାଚନ ପାଇଁ ପିସିଖିଆ ସରକାର ହଟାଅ, ନିଆଳି ବଞ୍ଚାଅ। ତାକୁ ସାମ୍ନା କେମିତି କରିବେ ବିଧାୟକ? ପିସିଖିଆ ସରକାର ହଟାଅ ବିରୋଧୀ କହୁଛନ୍ତି ନା ପିସିଖିଆ ନେତା ଆମର ଡକ୍ଟର ମଲ୍ଲିକ ଇଙ୍ଗିତ କରି କହୁଛନ୍ତି? ମୁଁ ଜାଣିନି ସେ କାହାକୁ ଇଙ୍ଗିତ କରୁଛନ୍ତି, ସରକାରକୁ ଇଙ୍ଗିତ କରୁଛନ୍ତି କି ବ୍ୟକ୍ତିଗତ ଭାବରେ ଡକ୍ଟର ମଲ୍ଲିକଙ୍କ ପ୍ରତି ଇଙ୍ଗିତ କରୁଛନ୍ତି। ସେଇ ବିରୋଧୀ ପକ୍ଷମାନେ ଯିଏ ଲକ୍ଷ୍ୟ କରୁଥିବେ କରିବେ, ଦେଖିବେ, ମାନେ ଅନୁଧ୍ୟାନ କରିବେ। ରାଜନୀତିରେ ଏମିତି ପ୍ରାର୍ଥୀ ହେଲେ ଗୁଡ଼ାଏ କଥା ଆସିବ, ସେ କଥାର କିଛି ଅର୍ଥ ନାହିଁ, ନିରାଧାର କଥାରେ ଆସିବ। ଯେହେତୁ ଜଣେ ପ୍ରାର୍ଥୀକୁ ସେମାନେ ଟାର୍ଗେଟ୍ କରିବେ, କ'ଣ ନା ନାହିଁ କ'ଣ କହିବେ, ଏ କଥା ଆସିବ। କିନ୍ତୁ ପିସିର କଥା ଯେଉଁ ଆସୁଛି, ସେ ପିସି ଠାରୁ ଡାକ୍ତର ମଲ୍ଲିକ ବହୁ ଉର୍ଦ୍ଧ୍ୱରେ। ଆମେ ସରକାରୀ କର୍ମଚାରୀମାନଙ୍କ ପାଖରେ ଆପଣ ତ ଲକ୍ଷ୍ୟ କରିବା, ଆମେ ଲକ୍ଷ୍ୟ କରିବା, କାହା କଥାରେ କେବେ ବିଶ୍ୱାସ ଯିବାନି। ନିଆଳିରେ ଡାକ୍ତର ମଲ୍ଲିକ ଏଇ ଯେଉଁ ପରସେଣ୍ଟେଜ ସହିତ ତାଙ୍କର କିଛି ସମ୍ବନ୍ଧ ନାହିଁ। ଯେତେ ସରକାରୀ ଅଧିକାରୀମାନେ ଆସନ୍ତି, ମୁଁ କଥା ହେଇଛି ମୁଁ ବ୍ୟକ୍ତିଗତ ଭାବରେ ଅନେକ ଅଧିକାରୀମାନଙ୍କ ସହ, ଯେ ସେ ଅନେକ ବିଧାୟକ ଦେଖିଛନ୍ତି, ଅନେକ ଲୋକ ପ୍ରତିନିଧି ଦେଖିଛନ୍ତି, କିନ୍ତୁ ଇଏ ଜଣେ ଲୋକ ପ୍ରତିନିଧି ସମ୍ପୂର୍ଣ୍ଣ ଭିନ୍ନ। ସେ କେବଳ ଜନସାଧାରଣଙ୍କ କାମ ପାଇଁକି ଅଧିକାରୀମାନଙ୍କ ସହିତ କଥା ହେଲାବେଳେ ଯଦି ବିରକ୍ତି ଭାବ ପ୍ରକାଶ କରନ୍ତି, ତାହେଲେ କ'ଣ ଆଡ଼ୁସାଡ଼ୁ ବିପଦ କହିଦିଅନ୍ତି, ଏବଂ ଯାହା କୁହନ୍ତି ସେଇଟା ମଧ୍ୟ ପ୍ରଶାସନିକ ଏବଂ ସାମ୍ବିଧାନିକ ଭାଷା ଭିତରେ ସେ କଥା ହୁଅନ୍ତି। ତେଣୁ ଜଣେ ଯେହେତୁ ଜଣେ ଉଚ୍ଚ ଶିକ୍ଷିତ ଏବଂ ଗୋଟାଏ ଉଚ୍ଚ ପେଶାରୁ ସେ ଫେରିଛନ୍ତି, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ପ୍ରାଧ୍ୟାପକ ଓ ପ୍ରଶାସନିକ ଅଧିକାରୀକୁ ସେ ସ୍ୱେଚ୍ଛାକୃତ ଅବସର ନେଇ ଫେରିଛନ୍ତି, ତ ତେଣୁ ସେ ଦିଗରୁ ସେ ଅତ୍ୟନ୍ତ ଯତ୍ନବାନ। ପିସି ଫିସିର ସେ ଧାର ଧାରି ନାହାନ୍ତି। ବିରୋଧୀମାନେ ଏମିତି ଗୁଡ଼ାଏ କଥା କହିବେ ଏବଂ ସେ କଥାର ରେଜଲ୍ଟ କ'ଣ ହେବ ସେମାନେ ଜାଣିଛନ୍ତି, ଜାଣିଥିବେ, ଏବଂ କହିବା ବେଳେ ମଧ୍ୟ ତାଙ୍କ ପେଟ ଏବଂ ମୁହଁ ଭିତରେ ତଫାତ୍ ଥିବ। ପିସି ସହିତ ୟାଙ୍କର କିଛି ସମ୍ବନ୍ଧ ନାହିଁ। ତେବେ ପ୍ରତିପକ୍ଷ କିଛି କୁତ୍ସାରଟନା କରିବେ, କରିବା ସ୍ୱାଭାବିକ। ସେ କଥାଟା ଉପରେ କ'ଣ ପ୍ରତିପକ୍ଷ ତ କହୁଛନ୍ତି, ଆଉ ତା ଉପରେ ମୁଁ କିଛି କମେଣ୍ଟସ୍ ଦେବିନି। କେବଳ ଏତିକି କହିବି, ଗୋଟିଏ କଥା କହିବି, ଏ ରାଜନୀତିକ ଭାଷା ଭିତରେ ଏଠି ନିଆଳିରେ ଯେଉଁମାନେ ସବୁ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ବିରୁଦ୍ଧରେ ନେତୃତ୍ୱ ନେଉଛନ୍ତି, ପ୍ରାର୍ଥୀ ହେଉଛନ୍ତି, ସଂଗଠନ କରୁଛନ୍ତି ଡକ୍ଟର ମଲ୍ଲିକଙ୍କ ବିରୁଦ୍ଧରେ, ସେମାନେ କେବଳ ଲକ୍ଷ୍ୟ କରୁଛନ୍ତି କେଉଁଠି MLA doctor Mallick, MLA doctor Mallick ବା ବିଜୁ ଜନତା ଦଳ କେଉଁଠି କ'ଣ ତ୍ରୁଟି କରିଛି, ସେଇଗୁଡ଼ାକୁ ସେ ମୁଖ୍ୟ ଆୟୁଧ ବୋଲି ତାଙ୍କର ଧରୁଛନ୍ତି। ଗୋଟିଏ ନକର ମାନବେ ଅନ୍ୟ ଜୀବେ ଉପହାସ, ନିଜର ଜୀବନ ଜ୍ୟୋତି କର ପରକାଶ। ଏହାର ଅର୍ଥ ହେଉଛି ଏଇଆ ଯେ ଆମେ ଅନ୍ୟର ଦୋଷକୁ ଯେତେ ନ ଦେଖିବା, ନିଜର ଗୁଣଟା କ'ଣ, ଆମ ନିଜ ଜୀବନର କି ଜ୍ୟୋତି ଅଛି, ସେଇଟାକୁ ଆମେ ପ୍ରକାଶ କରିବା ଦରକାର। ମଣିଷ ରାସ୍ତାରେ ଚାଲିଲେ ତା ଗୋଡ଼ରେ ଧୂଳି ଲାଗିବ। ଯିଏ ଧୋଇ ଧାଇ ହେଇ ବାରେଣ୍ଡାରେ ବସି କହିବ ଆରେ ତା ଗୋଡ଼ଟା ଧୂଳି ହେଇଛି, ସେ ବୁଝିବା ଦରକାର ଅଛି ସେ ଲୋକ ରାସ୍ତା ଚାଲି ଆସିଛି, ତାର କେଉଁଠି ଗୋଡ଼ରେ ଧୂଳି ଲାଗିଥିବ। ଆମେ ଯିଏ ବାରେଣ୍ଡାରେ ବସିକିରି କଥା ହେବା ତା ମୋ ଗୋଡ଼ ସଫା ଅଛି, ତା ଗୋଡ଼ ଧୂଳି, ଟିକେ ରାସ୍ତାକୁ ବାହାର ଭାଇ। ଅତ୍ୟନ୍ତ ନିଷ୍ଠାପର ଜଣେ କର୍ମୀ ଡକ୍ଟର ମଲ୍ଲିକ, ତେଣୁ ତାଙ୍କର କିଛି ବି କେଉଁଠି କଳଙ୍କ ତାଙ୍କୁ ଏପର୍ଯ୍ୟନ୍ତ ଛୁଇଁ ନାହିଁ। ଯେଉଁଠି ଯେମିତି ତାଙ୍କ ବିରୁଦ୍ଧରେ ଯିଏ କଳଙ୍କ ଆରୋପ କରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସିଏ ସେଥିରୁ ତାର ଫଳାଫଳ ଦେଖି ନେଇଛନ୍ତି। ତେଣୁ ସେଥିରେ କିଛି କଥା ନାହିଁ। ଡାକ୍ତର ମଲ୍ଲିକ ଅତ୍ୟନ୍ତ ନିର୍ବିବାଦୀୟ ନେତୃତ୍ୱ ଏଥିପାଇଁକି। ତେବେ କେଉଁଠି କେମିତି ଦୀର୍ଘ 15 ବର୍ଷର ବିଧାୟକ ଦାୟିତ୍ୱ ନେଇଥିବା ଭିତରେ କେଉଁଠି ଯେ ସାମାନ୍ୟ କାହା ମନରେ ଅସନ୍ତୋଷ ନଥିବ ଯେ ସବୁ କଥା ତ ଜଣେ ପ୍ରତିନିଧି ଇଏ କରିପାରିବେ ନାହିଁ, ସମାଧାନ କରିପାରିବେନି। ତେଣୁ ସେଇଠି କେଉଁଠି କ'ଣ ଯଦି ଟିକେ ଟିକେ ଥିବ, ସେଇ କଥାକୁ ନେଇ ବିରୋଧୀ ପକ୍ଷ ପୁଞ୍ଜି କରିଛନ୍ତି। ତାଙ୍କର କିଛି ନାହିଁ, କେବଳ କିଏ କେଉଁଠି ଏ 15 ବର୍ଷର ବିଧାୟକଙ୍କ ପାଖରେ କାହାର ପାନରୁ ଚୂନ ଖସିଛି, ସେଇ କଥାଟାକୁ ସିଏ ଲକ୍ଷ୍ୟ ରଖିଛନ୍ତି। ତାଦ୍ୱାରା କିଛି ସଫଳ ସେମାନେ ହେବେ ନାହିଁ, ଫଳ ଖୁବ୍ ଶୀଘ୍ର ପ୍ରକାଶିତ ହେବ। ଆମ ପାଖରେ କିଛି କଥା ନାହିଁ, କେବଳ ଆମେ ଜମା ବିରୋଧୀ ବାଲା କ'ଣ କରୁଛନ୍ତି ସେଠିକି ଆମର ନଜର ନାହିଁ, ସେ ତାଙ୍କ କାମ କରନ୍ତୁ। ଆମର କେବଳ କଥା ହେଉଛି ଆମେ ବିଜୁ ଜନତା ଦଳର ସୁଶାସନ, ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ସଫଳ ପ୍ରତିନିଧିତ୍ୱ ଏବଂ ନବୀନ ପଟ୍ଟନାୟକଙ୍କର ନାଁ, କାମ, ପ୍ରସିଦ୍ଧି, ଏଇଆକୁ ପୁଞ୍ଜି କରି ଆମେ ଲୋକଙ୍କ ପାଖକୁ ଯାଉଛୁ। ଲୋକେ କେହି ବୋକା ନୁହନ୍ତି, ଜନସାଧାରଣ ଜାଣିଛନ୍ତି। ଏ ପେଣ୍ଡେ ଯେଉଁ କୁହାଳିଆ ଅଛନ୍ତି ଗପ ମାରିକରି କେଉଁଠି କେମିତି ପଞ୍ଚାୟତ ନିର୍ବାଚନରେ ଭୋଟ କିଏ କେଉଁଠି ହାତେଇଥିଲେ, ଏଗୁଡ଼ାଏ ମିଛ, ଖାଲି ମିଛ। ତେଣୁ ସେ କଥା ଜନଗଣ ବୁଝି ସାରିଛନ୍ତି। ଆମେ କେବଳ ସତ୍ୟ କଥା ଉପରେ, ସତ କଥାଟା ଉପରେ, ଗୋଟେ ପିସି ନେଇଗଲେ, ଖାଇଗଲେ, ଏତେ ପରସେଣ୍ଟ ପିସି ନେଲେ, ଏଠି ଘର ନେଇଗଲେ, ସେଠି ଘର ଦେଲେ, ଏଇ ଯେଉଁ ସବୁ ଡାହା ମିଛ ଗପିଛନ୍ତି, ସେ ଗପର ସତ୍ୟତା ଲୋକେ ଅନୁଭବ କରିଛନ୍ତି। ଲୋକ କେହି ଆଜିର ଦିନରେ ଆଉ ଲୋକ କେହି ଅଜ୍ଞ ନାହାନ୍ତି। ଆମେ ଲୋକଙ୍କୁ ଅଜ୍ଞ ଭାବିବା, ଲୋକଙ୍କୁ ଭାବିବା ଯେ ଏମାନେ କିଛି ଜାଣନ୍ତି ନାହିଁ, ସେସବୁ ପରମ ଭୁଲ ହେବ, ଚରମ ଭୁଲ ହେବ ଆମ ପାଇଁକି। ତେଣୁ ଆମେ ଏଇ କଥାଟାକୁ ନେଇ ଲୋକଙ୍କ ପାଖକୁ ଯାଉଛୁ, ଡକ୍ଟର ମଲ୍ଲିକଙ୍କ ସପକ୍ଷରେ କହିବା ପାଇଁ, ବିଜୁ ଜନତା ଦଳ ସପକ୍ଷରେ କହିବା ପାଇଁ। ତେଣୁ ଲୋକେ ସେ କଥାଟାକୁ ଗ୍ରହଣ କରିବେ, ଏଇ କଥା ମୋର 100% ଅଛି। NK media. NK Media. Like, share and subscribe.